ଖଗେଶ୍ୱର କହୁଛି ସେ ଅର୍ଚ୍ଚ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି ଜାଣିନି ଦେଖିନି ଏଇଟା ସତ ସେଇଟା ଆମେ କହିପାରିବୁନୁ ସେ କଣ କହୁଛି କଣ ନାହିଁ ନିର୍ଦ୍ଦୋଷ ସିଏ ଜଣେ ବି ଭିକ୍ଟିମ୍ କେମିତି କେମିତି କ'ଣ ତା ସହିତ ଲେଖିଛନ୍ତି ଏକାଧିକ ଲୋକଙ୍କଠାରୁ ଟଙ୍କା ଆଣିଛନ୍ତି ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି ଭାଗ ବି ନେଇଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି ନା ନା ସେ ବିଷୟରେ କିଛି କହିବା ପାଇଁ ଚାହୁଁନି ଆଉ କୋଉ ବିଷୟରେ କହିବି କିଛି ଯଦି ଇଏ ଜାଣିଥିଲେ କ୍ରାଇମ କରିନାହାନ୍ତି ତାହେଲେ ଅର୍ଚ୍ଚନାଙ୍କ ଠୁ ଟଙ୍କା ଶ୍ରଦ୍ଧାଞ୍ଜଳି ଆପଣ କିଛି କହିଛନ୍ତି ଶ୍ରଦ୍ଧାଞ୍ଜଳି କୁଆଡେ ବିସ୍ଫୋରକ ତଥ୍ୟ ଦେଇଛନ୍ତି କଣ ସେ ତଥ୍ୟ ସବୁ ତାଙ୍କୁ ଡକାଯିବା ସେଟା ମିଥ୍ୟା ଅଭିଯୋଗ ତାଙ୍କୁ ସ୍କାନରରେ ଆଣିଛନ୍ତି।